ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ନମସ୍କାର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ବହୁତ ଖୁସି ଖବର ଯେ ଆଜି ସୁଭଦ୍ରା ଟଙ୍କା ମିଳିସାରିଛି। ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କୁ କେତେବେଳେ ସୁଦ୍ଧା ଆପଣଙ୍କ ସୁଭଦ୍ରା ଟଙ୍କା ଆସିଯିବ, ତାହା ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ପ୍ରଥମେ ଭିଡ଼ିଓକୁ ଲାଇକ୍ ଟିଏ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଆଜି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମ ଯାଜପୁରରୁ ଆଜି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଛଡ଼ାଗଲା। ସମସ୍ତଙ୍କ ପାଖକୁ ଟଙ୍କା ଆସିସାରିଛି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆଜି ଭିଡ଼ିଓଟି। ଦେଖନ୍ତୁ ବନ୍ଧୁମାନେ, ପାଖକୁ ଟଙ୍କାଟି କାହିଁକି ଆସିଲା ନାହିଁ, ମୁଁ ଏ ଭିଡ଼ିଓରେ କହିବି। ଯଦି ଆପଣ ଏହି ଭୁଲଟି କରିଛନ୍ତି, ତାହେଲେ ନିହାତି ଏବେ ବି ଟାଇମ ଅଛି, ଆପଣ ସୁଧାରି ନିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ ଖାତାକୁ ଆସିଯିବ। ତେଣୁ ଆପଣଙ୍କୁ କଣ କରିବାକୁ ପଡିବ? ଦେଖନ୍ତୁ ମା ମାନେ, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଏନପିସିଆଇ ଟି ଆପଣ କ୍ଲିୟର କରିନାହାନ୍ତି, ଏନପିସିଆଇ ପାଇଁ ଟଙ୍କା ଆସୁନାହିଁ, ତେଣୁ ଆପଣଙ୍କର ଏନପିସିଆଇ ଅଛି ନା ନାହିଁ ଯାଞ୍ଚ କରିବା ପାଇଁ ଆପଣ କଣ ନା ମୋ ଭିଡିଓ ଲିଷ୍ଟରେ ଆପଣ ଖୋଜି ପାରିବେ, ଭିଡିଓ ସର୍ଚ୍ଚ କରିପାରିବେ ଯେ ଡିବିଟି ମୋଡ ମୋର ଏନାବୁଲ ଅଛି ନା ନାହିଁ। ଯଦି ଡିବିଟି ମୋଡ ଏନାବୁଲ ଅଛି, ନିହାତି ଆପଣଙ୍କ ପାଖକୁ ଟଙ୍କା ଆସିବ। ବ୍ୟାଙ୍କ ପ୍ରୋବ୍ଲେମ ହେଇଥାଇପାରେ, କୌଣସି ଅସୁବିଧା। ଦେଖନ୍ତୁ, ବ୍ୟାଙ୍କରେ କୌଣସି ଅସୁବିଧା ଥିଲେ, ଯଦି ଆପଣଙ୍କର ଲିଙ୍କ ନାହିଁ ବ୍ୟାଙ୍କ ସହିତ, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ହଉ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ଲିଙ୍କ କଟିଯାଇଛି, ତାହେଲେ ଆପଣ ପାଇପାରିବେ ନାହିଁ, ଆପଣଙ୍କ ଟଙ୍କା ଲେଟରେ ଆସିବ। ଯଦି ଆପଣଙ୍କର ସବୁ ଠିକ ଥାଇ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ ମନେ ରଖନ୍ତୁ କିଛି କିଛି ବ୍ୟାଙ୍କ ଗୁଡ଼ିକରେ ପ୍ରୋବ୍ଲେମ ଥାଏ, ସର୍ଭର ଡାଉନ ଥାଏ। ସର୍ଭର ଡାଉନ ଠିକ ହେଇଗଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତେଣୁ ନିହାତି ଦେଖନ୍ତୁ, ଟଙ୍କା ଛଡ଼ାଗଲା ପରେ କିଛି କିଛି ଜାଗାରେ କଣ, ଯେହେତୁ ଡିବିଟି ମୋଡରେ ଟଙ୍କା ଦିଆଯାଉଛି, ଦେଖନ୍ତୁ 48 ଘଣ୍ଟା ଲାଗିପାରେ, 72 ଘଣ୍ଟା ଲାଗିପାରେ, 5 ମିନିଟରେ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯାହା ପାଖକୁ ଟଙ୍କା ଆସିନାହିଁ, ଆପଣଙ୍କର ଯଦି ସବୁ ଠିକ ଅଛି, ତାହେଲେ ମନେ ରଖନ୍ତୁ ଆପଣଙ୍କ ପାଖକୁ ଟଙ୍କାଟି ନିହାତି ଆସିବ। ଆପଣଙ୍କ ପାଖକୁ ମେସେଜ, 5000 ଟଙ୍କାର ମେସେଜ ଲେଟରେ ବି ଆସିପାରେ। ତେଣୁ ଏଥିପ୍ରତି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର କଥା ଯେ ଆପଣମାନେ ଯାହା ହଉ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ପାଇଛନ୍ତି। ଦେଖନ୍ତୁ, ଏଥିରେ ଏଥର କେତେ ଜଣଙ୍କୁ ଦିଆଯାଇଛି ନା 20 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ଦିଆଯାଇଛି। ଓ ଯେଉଁମାନଙ୍କର ଏନପିସିଆଇ ରିଜେକ୍ଟ ଲିଷ୍ଟରେ ନାଁ ଥିଲା, ସେମାନେ ଯଦି ଏପର୍ଯ୍ୟନ୍ତ ସେମାନଙ୍କର ଏନପିସିଆଇ କ୍ଲିୟର କରିନାହାନ୍ତି, ତାହେଲେ ମନେ ରଖନ୍ତୁ ଆପଣମାନେ ପ୍ରଥମ କିସ୍ତି ଟଙ୍କା ତ ପାଇଲେ ନାହିଁ, ଦ୍ୱିତୀୟ କିସ୍ତି ଟଙ୍କାରୁ ବି ବଞ୍ଚିତ ହୋଇଯିବେ। ଏବେଠାରୁ ହିଁ ଆପଣ ସାବଧାନ ହେଇଯାଆନ୍ତୁ ଏବଂ ଆପଣଙ୍କର ଏନପିସିଆଇ ଟି ନିହାତି ଲିଙ୍କ କରନ୍ତୁ। ବହୁତ ମା ମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଏନପିସିଆଇ କଣ, ଏନପିସିଆଇ କିପରି ଲିଙ୍କ କରିବୁ। ଅତି ସହଜ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଶାଖାରେ ରହିଛି, ସେ ଶାଖାକୁ ଯିବେ ଏବଂ ଗୋଟେ ଫର୍ମ ଅଛି, ଡିବିଟି ଏନାବୁଲ ଫର୍ମ ଅଛି, ସେ ଫର୍ମକୁ ଫିଲ୍ଅପ୍ କରିଦେବେ। ତାହେଲେ ଆପଣଙ୍କର ଡିବିଟି ମୋଡଟି ଆକ୍ଟିଭ ହେଇଯିବ। ଡିବିଟି ମୋଡ ଆକ୍ଟିଭ ହେଇଗଲେ ଯେତେ ବି ସରକାରୀ ଯୋଜନା ରହୁଛି, ଆପଣଙ୍କର ପିଏମ କିଷାନ ହଉ, ସିଏମ କିଷାନ ହଉ, ଆପଣଙ୍କର ଯାହା ବି ସରକାରୀ ଯୋଜନାର ଟଙ୍କା ସେଇ ଆକାଉଣ୍ଟରେ ଆସିଯିବ। ତେଣୁ ସମସ୍ତେ ମନେ ରଖନ୍ତୁ, ଆପଣ ପ୍ରଥମେ ଡିବିଟି ମୋଡଟି ଆକ୍ଟିଭ କରିନଥିଲେ, ଯଥାଶୀଘ୍ର ଡିବିଟି ମୋଡଟି ଆକ୍ଟିଭ କରିନିଅନ୍ତୁ। ନହେଲେ ଆପଣ ଏହିପରି ଗୋଟେ ଗୋଟେ କିସ୍ତି ଚାଲି ଯାଉଥିବ, ଆପଣ ସୁଭଦ୍ରା ଟଙ୍କା ଗୋଟିଏ ବି ପାଇବେ ନାହିଁ। ମାନଙ୍କର ଅଣ୍ଡର ପ୍ରୋସେସ ଥିଲା, ସେମାନେ ବି ଟଙ୍କା ପାଇଛନ୍ତି। ଆଉ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ ଥିଲା, ସେମାନେ ସଲ୍ଭ କରିଥିଲେ, ତାଙ୍କର ଏନପିସିଆଇ କ୍ଲିୟର କରିଦେଇଥିଲେ, ସେମାନଙ୍କ ପାଖକୁ ବି ସୁଭଦ୍ରା ଯୋଜନା ଟଙ୍କା ଆସି ସାରିଛି। ଦେଖନ୍ତୁ, ଆଜି ସୁଭଦ୍ରା ଯୋଜନାର ଟଙ୍କା ନିହାତି ହିଁ ଟଙ୍କା ବଣ୍ଟନ ଆରମ୍ଭ ହେଇସାରିଥିଲା। ଯଦି ଆପଣଙ୍କ ପାଖକୁ ଟଙ୍କା ଆସିନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ନିହାତି ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଯିବ। ତେଣୁ ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ ମା ମାନେ, ମନେ ରଖନ୍ତୁ ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖରେ ବଣ୍ଟନ କରାଯିବ, ଆପଣଙ୍କ ଆକାଉଣ୍ଟକୁ ଆସିବ। ସେହିଦିନ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ସେଇ ମହିଳା ଦିବସ ଦିନ ଆପଣମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ମନେ ରଖନ୍ତୁ ସେମାନେ ବି ଯଦି ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ ରହିଛି ସବୁ ସର୍ଟ ଆଉଟ କରିଦେବେ, ସେମାନେ ଏନପିସିଆଇ ଲିଙ୍କ କରିଦେବେ, ତାହେଲେ ମନେ ରଖନ୍ତୁ ସେମାନଙ୍କୁ ବି ଦ୍ୱିତୀୟ କିସ୍ତିରେ ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଏକାବେଳେ 10,000 ଟଙ୍କା ବି ପାଇପାରନ୍ତି, ଏହା ମନେ ରଖନ୍ତୁ। ତାହେଲେ ଆପଣ ଯଦି ଟଙ୍କା ପାଇନାହାନ୍ତି, ଆପଣ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏନପିସିଆଇ ଲିଙ୍କ। କରି ନିଅନ୍ତୁ, ଏବେ ବି ସମୟ ରହିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆଜିର ମେସେଜଟି। ଏଇ ମେସେଜଟି ଦେଖନ୍ତୁ, ସମସ୍ତେ ଜାଣିପାରିବେ ଯେ ଆଜି ସୁଭଦ୍ରା ଯୋଜନା ଟଙ୍କା ପଡ଼ିସାରିଛି। ଯେଉଁମାନେ ପାଇବା କଥା ସେମାନେ ପାଇସାରିଛନ୍ତି, ଆଉ ଯେଉଁମାନେ ଏଥର ପାଇନାହାନ୍ତି, ମନେ ରଖନ୍ତୁ, ସେମାନଙ୍କୁ ବି ଖୁବ୍ ଶୀଘ୍ର ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ, ସେହି ସମୟରେ ଯଦି ସେମାନେ ବଞ୍ଚିତ ରହିଥିବେ ପ୍ରଥମ କିସ୍ତିରୁ, ସେମାନେ ଏକାଥରକେ 10,000 ଟଙ୍କା ପାଇପାରନ୍ତି। ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହବ ଆପଣମାନଙ୍କୁ ନେଇ ଆଉ ଏକ ନୂଆ ଭିଡ଼ିଓ।